ନମସ୍କାର ସାଙ୍ଗମାନେ, ମୁଁ ଏବେ ଗୋଟେ ନ୍ୟୁଜ୍ ଦେଖୁଥିଲି। ମୋତେ ବି ବହୁତ ଦୁଃଖ ଲାଗିଲା, କାରଣ ଗୋଟେ ମେଡ଼ିକାଲରେ, ମାନେ ଏସ୍ ସି ବି ମେଡ଼ିକାଲରେ ସର୍ଟ ସର୍କିଟ୍ ଯୋଗୁଁ 11ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି ଆଉ ତା ସହିତ କେତେଜଣ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ମାନେ ଚିନ୍ତା କର, ଭୟାନକ ଘଟଣା ହେଇଥିବ ଯାହା ଲାଗୁଛି। ନ୍ୟୁଜ୍ ଦେଖିକି ମୋତେ ବି ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। କାରଣ ଯେଉଁ ପରିବାର ଆଜି ଗୋଟେ ପୁଅ ହଉ କି ଗୋଟେ ଝିଅ ହଉ କି ଗୋଟେ ମା ହଉ କି ଗୋଟେ ବାପା ହଉ, ନିଶ୍ଚିତ ଭାବରେ ଆଜି ହରେଇଛନ୍ତି। ଆଉ ସେ ହରେଇବା ପରିବାର କେଉଁ ପ୍ରକାର ଦୁଃଖରେ ଥିବେ, ତାଙ୍କ ଆଖିରେ ଲୁହ କେତେ ଯେ ବାହାରୁଥିବ, ତାହା ଆମେ ତ କହିପାରିବାନି। କାରଣ ସେମାନେ ଗୋଟେ ମେଡ଼ିକାଲକୁ ନେଇଥିଲେ ଏଇଥିପାଇଁ ଯେ ମେଡ଼ିକାଲରେ ମୋ ଛୁଆ ଗଲେ ବଞ୍ଚିବ, ମେଡ଼ିକାଲ ଗଲେ ମୋ ବାପା ବଞ୍ଚିବ, ମେଡ଼ିକାଲକୁ ଗଲେ ମୋ ମା ନିଶ୍ଚିତ ଭାବରେ ବଞ୍ଚିକି ଆସିବ। କିନ୍ତୁ ଆଜି ସେଇ ମେଡ଼ିକାଲରେ ଗୋଟେ ମା ହାରିଯାଇଛି ଆଜ୍ଞା, ଗୋଟେ ବାପା ଚାଲି ଯାଇଛି, ଗୋଟେ ଝିଅ ପାଉଁଶ ହେଇ ଜଳି ଯାଇଛି। ବହୁତ ଦୁଃଖ ଲାଗୁଛି ଏ ନ୍ୟୁଜ୍ ଦେଖିଲା ପରେ। ତେଣୁ ପ୍ରାର୍ଥନା କରେ ଭଗବାନଙ୍କ ଠାରେ, ଆଉ ଯେତେ ଜଣଙ୍କର ବି ଜୀବନ ଚାଲି ଯାଇଛି, ତାଙ୍କ ଆତ୍ମା ଯେମିତି ଶାନ୍ତିରେ ରହିବ। କିନ୍ତୁ ଏଠି ଆମ ମୋହନ ସାର୍ କ'ଣ କହୁଛନ୍ତି, ଟିକେ ଶୁଣ, ତାପରେ ଆମେ କହିବା। ମୁଁ ଅଗ୍ନିଶମ ବିଭାଗର ଯେଉଁ ମହାନିର୍ଦ୍ଦେଶକ ଆମର ଅଛନ୍ତି, ତାଙ୍କୁ ବି ନିର୍ଦ୍ଦେଶ ଦେଉଛି ଯେ ଏସ୍ ସି ବି ମେଡ଼ିକାଲ କଲେଜରେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ସେ ନିଜେ ଆସି ପ୍ରତ୍ୟକ୍ଷ ଭାବରେ ତଦାରଖ କରିବେ ଏବଂ ଫାୟାର କମ୍ପ୍ଲାଏଣ୍ଟ ସେ ତାଙ୍କର କରିବେ। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ଯଦି ଏହି ଅଗ୍ନିକାଣ୍ଡ କିଛି ଅବହେଳା ଯୋଗୁଁ ହୋଇଥିବ, କାହା ଦ୍ୱାରା ହେଇଥିବ ଯଦି ଏ ପ୍ରକାରର, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯେ ମୋହନ ସାର୍ କହୁଛନ୍ତି, ଏଠି ଯଦି କାହା ଦ୍ୱାରା ଯଦି ଦୁର୍ଘଟଣା କ'ଣ ଘଟିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ତାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହା ଦ୍ୱାରା? ମାନେ ଚିନ୍ତା କର, ମୋହନ ସାର୍ ନିଜେ କହୁଛନ୍ତି କାହା ଦ୍ୱାରା। ମୁଁ ତ ଏଠି କହିବି ଆପଣଙ୍କ ଦ୍ୱାରା, ମାନେ ମୋହନ ସରକାରଙ୍କ ଦ୍ୱାରା ଏହି ଘଟଣା ଘଟିଛି। ଆପଣ କେମିତି କହିପାରୁଛନ୍ତି ଏଇଟା କାହା ଦ୍ୱାରା ବୋଲି? ଆମେ ତ ଆପଣଙ୍କୁ ନିଶ୍ଚିତ ଭାବରେ ଦାୟୀ କରିବୁ। ଆପଣ ସ୍ୱାସ୍ଥ୍ୟମନ୍ତ୍ରୀକୁ ଆମେ ଦାୟୀ କରିବୁ, ଆପଣ ସରକାରକୁ ଆମେ ଦାୟୀ କରିବୁ। କାହିଁ ଯେତେବେଳେ ମେଡ଼ିକାଲ ଥିଲା, ସେତେବେଳେ ଆପଣ କେବେ ଭିଜିଟ୍ ପାଇଁ ଯାଇଛନ୍ତି କି? ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କେବେ ଭିଜିଟ୍ କରିଛନ୍ତି କି? ସେଠି ଅଡିଟ୍ ହେଉଛି କି? ଆପଣ କେବେ ତାହା ବୁଲିକି ଦେଖିଛନ୍ତି? ଦେଖିନାହାନ୍ତି। ଆଜି ଯେତେବେଳେ ନିଆଁ ଜଳିଗଲା ବା ଅଗ୍ନିକାଣ୍ଡ ହେଲା ବା ସର୍ଟ ସର୍କିଟ୍ ହେଲା, ଆପଣ ତାହା ଦୁର୍ଘଟଣା ବୋଲି ମାନି ନେଉଛନ୍ତି। ଆମେ କିନ୍ତୁ ଦୁର୍ଘଟଣା ବୋଲି ମାନିବୁନୁ। ଆମେ କିନ୍ତୁ ଦୁର୍ଘଟଣା ବୋଲି ମାନିବୁନୁ। କାରଣ ତା ପୂର୍ବରୁ ଯଦି କିଛି ସେଠି ତଦନ୍ତ କରାହେଇଥାନ୍ତା, ତାହେଲେ ଏତେ ଘଟଣା ଘଟିନଥାନ୍ତା। ଯଦି ବା ଘଟିଥାନ୍ତା, ତାହେଲେ ଜଣେ କି ଦୁଇ ଜଣ ମୃତ୍ୟୁବରଣ କରିଥାନ୍ତେ, ତାପରେ କେତେ ଜଣ ବଞ୍ଚିଥାନ୍ତେ। କିନ୍ତୁ ଏଠି 11 ଜଣଙ୍କର ଯଦି ଜୀବନ ଚାଲିଗଲା, ତାହେଲେ ଆପଣ କ'ଣ ଶୋଇଛନ୍ତି କି? ଆଉ କେବେ ନିଦରୁ ଉଠିବେ? ଆପଣ ନିଜେ କୁହନ୍ତୁ, ଆଉ କେବେ ନିଦରୁ ଉଠିବେ ସାର୍? ଆଜି ମେଡ଼ିକାଲରେ ଘଟଣା ଘଟିଲା, କାଲି କୋଉ ଓଭରବ୍ରିଜ୍ ମାନେ ଢଳିଯିବ, ଭାଙ୍ଗିଯିବ, ତାପରେ ଆପଣ କହିବେ ଆମେ ଦେଖୁଛୁ, ତଦନ୍ତ କରୁଛୁ। ସେଟା କ'ଣ ସରକାରଙ୍କର ଭୁଲ ନୁହେଁ ଆଜ୍ଞା? ଗୋଟେ ବ୍ରିଜଟା ଭାଙ୍ଗିଯିବ, ସେଟା କ'ଣ ସରକାରଙ୍କ ଭୁଲ ନୁହେଁ? ଆମେ ତ ଏଇଟା ଆପଣଙ୍କୁ ପ୍ରଶ୍ନ କରିବୁ। ତାପରେ ବି ଆପଣ କହିବେ ଏଇଟା କାହା ଦ୍ୱାରା ଯଦି ହେଇଛି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓହୋ, ମାନେ ତମ ସରକାର ହେଇଛି, ତମେ କଥାରେ କହିଦେବ, କାମରେ ଜିରୋ ନା? ଏପଟେ ଗୋଟେ ମଣିଷର ଯଦି ଜୀବନ ଚାଲିଗଲା, ତାକୁ ପଇସା ଦେଇଦେବ, ପାଟି ଚୁପ୍ କରିବ। କେତେ ଦିନ ଚାଲିବ ସାର୍? ଆପଣ ବା 2 ବର୍ଷ ହେଲାଣି, ତାପରେ ବି ଆପଣ କହିବେ ଆମେ ନୂଆ ଅଛୁ, ଆମେ ଦେଖୁଛୁ, ଶିଖୁଛୁ, କରୁଛୁ। କେତେ ଦିନ କରିବେ?